আরে এই তুই এটি বসি কଣ করছু? তোতে কেତେବେଳୁ କହିଲେଣି ମାର୍କେଟ ଯାଇକି ସଉଦା ଆଣିବା ପାଇଁ? ମୋର ଚପଲ ଛିଡ଼ି ଯାଇଛି, ମୋତେ କିଛି ଟଙ୍କା ଦିଅ, ସଉଦା ଆଉ ଚପଲଟା ମୁଁ ମାର୍କେଟରୁ ନେଇ ପଳେଇ ଆସିବି। ତୋତେ ପା ଆଗ ବର୍ଷ ପୁରା ଆଣି ଦେଇଥିଲି ଚପଲ, ଏତେ ଜଲ୍ଦି ଛିଡ଼ିଗଲା? ତୋ ଭଳି ପିଲାମାନଙ୍କୁ ଖାଲି ପାଦରେ ଚଲେଇବା ଠିକ୍। ଚପଲ ତ ମୁଁ ଆଣିକି ଭୁଲ କରିଦେଲି। ମା ବର୍ଷେ ହେଇଗଲାଣି ଚପଲ ତ ଛିଡ଼ିବ ନା। ତୋ ଭଳି ପିଲା ଦେହରେ ଚପଲ ଯିବନି। ତୁ ଆଜିଠୁ ଖାଲି ପାଦରେ ଯିବା ଆସିବା କରିବୁ। ମା ଏଇଥର ମୋତେ ପଇସାଟା ଦେଇଦିଅ, ମୁଁ ଆଉ କେବେ ମାଗିବିନି। ମା କ'ଣ ଏଠି ପଇସା ଥୁଆଇକି ଯାଇଥିଲା? ଯେତେବେଳେ ମାଗିବୁ ସେତେବେଳେ ଦେଇଦେବି। ପ୍ଲିଜ୍ ମା, ମୋ ମା ବିଷୟରେ ଏମିତି କୁହନି। ଯଦି ତୋ ମା ବିଷୟରେ କହିଲେ ତୋତେ ବାଧୁଛି ତାହେଲେ ଯା ଖାଲି ପାଦରେ ଯାଇ ସଉଦା ଆଣିବୁ। ଭାଇ ତମର ଟିକେ ଫୋନ୍ଟା ଦିଅ ନା, ମୋ ଘରକୁ ଟିକେ ଫୋନ୍ ଲଗେଇବି। ହ୍ୟାଲୋ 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 ମା, ମୋ ହାତରୁ ଜଣେ ପଇସା ଛଡେଇ ନେଇଗଲା। କ'ଣ ହେଲା? ତୁ ପଇସା ଚୋରକୁ ଦେଇଦେଲୁ? ମୁଁ ଏତେ କଥା ଜାଣିନି। ସଉଦା ଯେମିତି ଆସି ଘରେ ପହଞ୍ଚେ। ଆରେ କ'ଣ ତୁ ଖାଲି ହାତରେ ପଳେଇ ଆସିଲୁ? ସଉଦା କାହିଁ? ମା ବାଟରେ ଚୋର ମୋ ହାତରୁ ପଇସା ନେଇଗଲା। କ'ଣ କଲୁ? ତୁ ପଇସା ଚୋରକୁ ଦେଇଦେଲୁ? ପଇସା ଛଡେଇ ନେଇଗଲା, ମୁଁ କ'ଣ କରିବି? ତୁ କ'ଣ କରୁଛୁ? ଚୋରକୁ ପଇସା ଦେଇ ଆସି ମୋ ସାମ୍ନାରେ ମୁହଁ କରୁଛୁ? ମମି ଭାଇକି କ'ଣ ପାଇଁ ମାରୁଛ? ତୁ ପଚାର ତାକୁ ଚୋରକୁ କେଉଁଠି ପଇସା ଦେଇକି ଆସିଛି। ତ ପଇସା ତ ହଜେଇଛ ନା, ଆଉ କିଛି ହଜେଇନି। ଏ ପଇସା କ'ଣ ତା ଏଠି ମା ଥୁଆଇକି ଯାଇଥିଲା? ବାରମ୍ବାର ପଇସା ହଜେଇବ? ଆରେ ମା, ମୁଁ ଯଦି ସେ ପଇସାଟା ହଜେଇଥାନ୍ତି ତମେ ତାହେଲେ କ'ଣ କରିଥାନ୍ତ? ଆରେ ବାପା, ତୋ କଥା ଅଲଗା ଆଉ ୟା କଥା ଅଲଗା। ଆରେ ତୁ କାହିଁ ତା ସହିତ ଏତେ ତୁଳନା କରୁଛୁ? ମା ସେ ବି ଆମ ନିଜର ନା। ଆରେ ସିଏ ଆମ ନିଜର ନୁହଁରେ, ସିଏ ହେଉଛି ଆମ ମୁଣ୍ଡ ଉପରେ ଗୋଟେ ବୋଝ। ମମି ତମେ ଭାଇକୁ ଏମିତି କାହିଁକି କହୁଛ? ତୋର ଏଠି କିଛି କାମ ନାହିଁ, ତୁ ଯା। ଆରେ ତୁ କ'ଣ ମୁଁ ଏଠି ମୁହଁକୁ ଅନେଇ ଠିଆ ହେଇଛୁ? ଯା ଘରେ କାମ କରିବୁ। ମମି ମୁଁ କେତେଥର କହିଛି ଏ ଛିଡ଼ା ଡ୍ରେସ୍କୁ ମୋ ରୁମ୍ରେ ନ ରଖିବା ପାଇଁ। ନେ ଏହାକୁ ପୁଛାକନା କରିଦେ। ଆରେ ପୁଛାକନା କରିବା ପାଇଁ ତ ବହୁତ କପଡ଼ା ଅଛି, ୟାକୁ ନେଇକି ଦେବାଶିଷକୁ ଦେଇଦେ, ସେ ପିନ୍ଧିଦେବ। ମୁଁ ତ ଏଭଳିଆ ଡ୍ରେସ୍ ପିନ୍ଧେନି, ତାକୁ କ'ଣ ପାଇଁ ଦେଉଛୁ? ତୁ ପୁଣି ତାକୁ ତୋ ସହିତ ତୁଳନା କରୁଛୁ? ଛି।
ଅମନ ଲିଟନ ତମମାନଙ୍କୁ କିଏ କହିଲା ୟା ସହିତ ଖେଳିବା ପାଇଁ? ଯାଅ ଏଠୁ। ହେଇନେ ତୋର ଡ୍ରେସ୍। ମା ଏ ଡ୍ରେସ୍ ତ ଫାଟି ଯାଇଛି। କାହିଁ ଦେଖେ। ଓ ଏତିକି? ତୁ କ'ଣ ଭିଆଇପିଟା ଏତିକ ଚିରା ପିନ୍ଧି ପାରିବୁନି? मम्मी मम्मी तुम देवाशीष भाई संगे एमती कौन व्यवहार करुच? अरे सी आम रक्तर नुह तो मान को किए कहूँ एत कथार मुंड पुरेवा। मम्मी तुम्हें कथा कहीं बुझुन? चलो चलो मन की किसी कोई लाभ नहीं। अरे ମୁଁ ବି ତମମାନଙ୍କ ସହିତ ଖେଳିବି। ना ना मम्मी कही तुम संग्रह न खेलिया पाई। तुम्हें जाई सेठी बसी खेल देख। देख पिला माने तो मान भाई कौन आनछि? कौन आनछ? कौन मम्मी कौन आनछ? একটা অমন পাই, একটা লিটন পাই, ଆଉ একটা কৈলাস পাই। ମା ମା ମୋ ପାଇଁ ତୁମେ କ'ଣ ଆଣିଛ? ତୋ ପାଇଁ ଛେନା ପୋଡ଼ଟା ଆଣିଛି, ଯା ଖାଇଦେବୁ ସେଠି। କୁଆଡ଼ୁ ପଳେଇ ଆସୁଛ ଦି କହୁଛି ମୁଁ କ'ଣ ଆଣିଛ? हाँ हेलो कहतु। हेलो एटा देवाशीष बाबू को घर लगी तो मु स्टेट बैंक रु कहूली। आज्ञा आज्ञा देवाशीष बाबू आप कौन हमें? हाँ हाँ मु तो साबत माँ कहूली। 18 वर्ष हो जाइए तो तांको माँ मरिया पूर्व आम बैंक रे 50 लाख टंका जमा कर देते। आपण देवाशीष बाबू को कहीदेवे जे आम बैंक रु आसिक 50 लाख टंका नहीं जिवे। से तो एकुटिया दाई एत टंका आनी पारिबनी। आप गोटे काम करंतु मो अकाउंट को ट्रांसफर कर दियंतु। हो आपण गोटे काम करिए देवाशीष बाबू गोटे सिग्नेचर आनी आम बैंक रे दे जिवे। अच्छा अच्छा ठीक अच्छे नमस्कार सर। ठीक अच्छे मुझे रखुची नमस्कार। ताले गोटे काम करी सिग्नेचर आनी सारा पर मुझे विष देखिए मारिदेवी। हाँ ये गुड आइडिया। तोर आज काम करिया दरकार नहीं। एने तुम मु नुआ ड्रेस आनी पिंधि पकईबू। ଧନ୍ୟବାଦ ମା। ମା ମୁଁ ଆସିଗଲି। बो हाँ मो पुआटा आज हिरो भाया देखा जाऊँगी। धନରେ मोर गोटे काम करदेबू। କ'ଣ କାମ? यही पेपर तोर गोटे सिग्नेचर मार दे पारिबू। ମାରିଦେବି। तू एथिरे सिग्नेचर करूथा मु तुम पाड़ी गिलास नहीं आसुची हालिया हेइथो। नेलो बापा पानीटा पी दे। भाई से मते अधे दे। नहीं तू ये पानी पीबुनी। नाई मु पानी पीबी। ना तो पीबुनी। नाई मु पानी पीबी। ना तो पीबुनी। ସେ କାହିଁକି ପିଇ ପାରିବନି? तो एते कथा बुझिया दरकार नहीं। तू चुप रह। तू ये पानी पीबुनी। नाई मु पीबी। अरे एथिरे विष मिसिची।
ମମି ଏଥିରେ ବିଷ ମିଶିଛି ଭାଇ। ହେଲେ କାହିଁକି ଏଥିରେ ବିଷ ମିଶିଛି କାହିଁକି? କାହିଁକିନା ତମର ଜୀବନ ନେବା ପାଇଁ। ହେଲେ ମୁଁ ତ କୌଣସି ମମିର ଭୁଲ କରିନାହିଁ, ସେ କାହିଁକି ମୋର ଜୀବନ ନେବ? କାହିଁକିନା ତମ ମା ମଲା ପୂର୍ବରୁ ବ୍ୟାଙ୍କରେ 50 ଲକ୍ଷ ଟଙ୍କା ଜମା କରି ଯାଇଥିଲେ, ସେଥିପାଇଁ ଆଉ ତମର ସାବତ ମା ଏଇ ପଇସାକୁ ନେବା ପାଇଁ ତମର ଜୀବନ ନେବା ପାଇଁ ଚାହୁଁଛନ୍ତି। ଚାହୁଁଛ ଯେ ପାଣି ପିଇକି ଯଦି ମୁଁ ମରିଯାଏ, ମଲା ପରେ ଯଦି ତମର ଯଦି ମୋର ସମ୍ପତ୍ତି ବାଡ଼ି ସବୁ ଯଦି ତମକୁ ଯଦି ଦରକାର ହୁଏ, ତାହେଲେ ମୁଁ ଏଇଟା ଖୁସି ଖୁସିରେ ପିଇଯିବି। ନା ଆରେ ତତେ ତ ମୁଁ ମୋ ସାବତ ପୁଅ ଭାବିକି ବହୁତ ଅନ୍ୟାୟ କରିଛି ତୋ ସହିତ, କିନ୍ତୁ ଆଜି ମୁଁ ଜାଣିପାରିଲି ତୁ ମୋତେ କେତେ ଭଲ ପାଉ। ତୁ ବି ଆଜି ମୋ ପୁଅ ପରି। ଆସ ଆଲ